ଆଜି ହେଉଛି ଅନ୍ତର୍ଜାତୀୟ ଯୋଗ ଦିବସ। ଭାରତ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ଯୋଗ ବିଷୟରେ ସମ୍ବର୍ଦ୍ଧିତ କରୁଛନ୍ତି ଏବଂ ଦେଶର କୋଣ ଅନୁକୋଣରେ ଏହି ଦିବସକୁ ପାଳନ କରାଯାଉଛି। ତେବେ ଆମେ ଅଛୁ ବାଲେଶ୍ୱରରେ। ବାଲେଶ୍ୱରରେ କିଭଳି ଭାବରେ ଏହି ଦିବସକୁ ପାଳନ କରାଯାଉଛି ତାହା ଆମେ ଆପଣଙ୍କୁ ଦେଖାଉଛୁ। ବର୍ତ୍ତମାନ ଆମେ ଏହି ସ୍ଥାନୀୟ ଅଞ୍ଚଳରେ ଅଛୁ। ଯୋଗର ଯେଉଁ ମହତ୍ତ୍ୱ ରହିଛି, ବିଭିନ୍ନ ବେଦ ଏବଂ ଉପନିଷେଦର ଯେଉଁ ଯୋଗର ମହତ୍ତ୍ୱ ଅଛି ଏବଂ ଯାହାକୁ ନେଇ ଗୀତାର ମଧ୍ୟ ଉଲ୍ଲେଖ କରାଯାଇଛି, କମ୍ ବିଦ୍ୟା ଦୁଃଖମ୍ ସ୍ୱୟଂ ବିୟୋଗ୍ୟମ୍ ୟୋଗ ସଙ୍ଗୀତମ୍। ତେବେ ଆମେ ସିଧା ପ୍ରତିକ୍ରିୟା ନେବା ଯେଉଁ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମ ସହିତ। ଆଜ୍ଞା, ଯୋଗକୁ ନେଇକି କ'ଣ ରହିଛି ତା'ର? ଦେଖନ୍ତୁ, ଆଜି ସାରା ବିଶ୍ୱ ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ ପାଳନ କରୁଛି। ଆମର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ମିଳିତ ଜାତିସଂଘରେ ଏ ପ୍ରସ୍ତାବ ଦେଇଥିଲେ। ଯୋଗ ହେଉଛି ଭାରତବର୍ଷର ସଂସ୍କୃତି ପରମ୍ପରା, ବହୁ ପୁରାତନ ଯୁଗରୁ ଏ ଯୋଗ ପ୍ରାଣାୟାମ ଆମର ସଂସ୍କୃତି ସହିତ, ଆମର ଦୈନନ୍ଦିନ ଜୀବନଶୈଳୀ ସହିତ ମିଶିକି ରହିଛି ଏବଂ ଆଜି ତାକୁ ମିଳିତ ଜାତିସଂଘର ପ୍ରୟାସରେ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ପ୍ରୟାସରେ ଆଜି ସାରା ବିଶ୍ୱ ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ ପାଳନ କରୁଛି। ଏବଂ ଯୋଗ ଦ୍ୱାରା ସବୁ ପ୍ରକାର ଶରୀର ସୁସ୍ଥ ରୁହେ, ମନ ସୁସ୍ଥ ରୁହେ, ମସ୍ତିଷ୍କ ସୁସ୍ଥ ରୁହେ ଏବଂ ଗୋଟେ ଭଲ ଜୀବନଶୈଳୀ ଆମେ ପାଇପାରିଥାଉ ଯୋଗ ଏବଂ ପ୍ରାଣାୟାମ ଦ୍ୱାରା, ଏବଂ ବିଭିନ୍ନ ରୋଗରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ଏବେ ଆପଣ ଦେଖୁଥିବେ ଯେଉଁ ମହାମାରୀ କରୋନା ଚାଲିଛି, ସେଥିରେ ସମସ୍ତେ କହୁଛନ୍ତି ଯେ ଆପଣ ଯାହା ଔଷଧ ନେବେ ନେବେ, କିନ୍ତୁ ପ୍ରାଣାୟାମ ଏବଂ ଯୋଗ ଦ୍ୱାରା ସେ ରୋଗରୁ ମଧ୍ୟ ଆପଣ ଠିକ୍ ହୋଇପାରୁଛନ୍ତି ଏବଂ ସେ ରୋଗ ନହେବା ପାଇଁ ମଧ୍ୟ ବିଭିନ୍ନ ପ୍ରାଣାୟାମ ଯୋଗ କରାଯାଉଛି। ତେଣୁ ଇଏ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଯୋଗ ପ୍ରାଣାୟାମ। ତେଣୁ ଆମେ ମଧ୍ୟ ଆଜି ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରେ ଆମେ ଆଜି ପାଳନ କରିଛୁ ଏବଂ ଏ ଅବସରରେ ମୁଁ ସମସ୍ତଙ୍କୁ ମୋର ଶୁଭେଚ୍ଛା କାମନା କରିବି। ନିହାତି ଭାବରେ ରୋଗରୁ ମୁକ୍ତି ରହିବା ପାଇଁ ଯୋଗ ହେଉଛି ଏକମାତ୍ର ଉପାୟ। ଏହାଦ୍ୱାରା ବିଭିନ୍ନ ଯେଉଁ ବର୍ତ୍ତମାନ ସମୟରେ ଯେଉଁ ବିଭିନ୍ନ ପ୍ରକାର କରୋନା ଭଳି ମାରାତ୍ମକ ଭାଇରସ୍ ଏବଂ ଲୋକମାନଙ୍କୁ ତାଙ୍କ ବଳରେ କବଳିତ କରୁଛି, ତ କେବଳ ହେଉଛି ଯୋଗ ହିଁ ଏକମାତ୍ର ଯିଏକି ରୋଗରୁ ମୁକ୍ତ ହୋଇପାରିବା। ତେବେ ଆମେ ଆଲୋଚନା କରିବା, ଆଜ୍ଞା ଆଜି ହେଉଛି ଯୋଗ ଦିବସ, ତେବେ ଯୋଗର କ'ଣ ଉପକାରିତା ରହିଛି ମାନବ ସମାଜ ଉପରେ? ଦେଖନ୍ତୁ, ମଣିଷ ଜୀବନରେ ସୁସ୍ଥ ରହିବାକୁ ହେଲେ ଯୋଗ ଗୋଟେ ବହୁତ ବଡ଼ ମାଧ୍ୟମ। ଆମର ପୂର୍ବପୁରୁଷମାନେ ମୁନି ଋଷିମାନେ ଯୋଗ କରିକିରି ଶହ ଶହ ବର୍ଷ ବଞ୍ଚିକିରି ରହୁଥିଲେ ଏବଂ ନିରୋଗ ମଧ୍ୟ ରହୁଥିଲେ। ତେଣୁ ସେଇ ଟ୍ରେଡିସନ୍କୁ ଆଣିବା ପାଇଁ ଏବଂ ଭାରତର ସଂସ୍କୃତିକୁ ଉଜାଗର କରିବା ପାଇଁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦିଜୀ ଯେଉଁ ପଦକ୍ଷେପ ନେଇଛନ୍ତି ଏବଂ ବିଶ୍ୱ ଦରବାରରେ ଯୋଗକୁ ପ୍ରତିଷ୍ଠିତ କରିପାରିଛନ୍ତି, ତା ପାଇଁ ଆମେ ସମସ୍ତେ ତାଙ୍କୁ ଧନ୍ୟବାଦ ଦେବା। ଏବଂ ଯୋଗକୁ ଆମର ଜୀବନର ଗୋଟେ ଲାଇଫ୍ରେ ଗୋଟେ ପାର୍ଟ ହିସାବରେ ନେବା ଏବଂ ଯୋଗ ମାଧ୍ୟମରେ ଆମେ ନିରୋଗ ରହିବାର, ସମାଜକୁ ନିରୋଗ ରଖିବାର ଗୋଟେ ଯେଉଁ ବ୍ୟବସ୍ଥା ଅଛି ତାକୁ ପ୍ରତିଷ୍ଠିତ କରିବା ପାଇଁ ଜନସାଧାରଣଙ୍କୁ ସଚେତନ କରିବା, ଇଏ ଆମର ଦାୟିତ୍ୱ ଏବଂ କାମ ମଧ୍ୟ। ଏବଂ ଯୋଗ ମାଧ୍ୟମରେ ହିଁ କେବଳ ଆମେ ନିରୋଗ ରହିପାରିବା ଏବଂ ଯୋଗରେ ଯେଉଁ ବର୍ତ୍ତମାନ ନୂଆ ନୂଆ ପ୍ରକାରର ଭାଇରସ୍ ଆସୁଛି, ନୂଆ ନୂଆ ପ୍ରକାର ରୋଗ ଆସୁଛି, ଏ ସବୁକୁ ଯଦି ଆମେ ପ୍ରତିହତ କରିବା, ଯୋଗ ହିଁ ଏକମାତ୍ର ମାଧ୍ୟମ ଏବଂ ଯୋଗ ମାଧ୍ୟମରେ ହିଁ ଆମେ ନିରୋଗ ରହିପାରିବା। ନିହାତି ଭାବରେ ଯେଉଁ ଶରୀର ଏବଂ ଆତ୍ମାର ମିଳନକୁ, ସେଇଟା ଯୋଗ ହିଁ ଏକମାତ୍ର ମାଧ୍ୟମ ଯେ ଶରୀର ଏବଂ ଆତ୍ମାକୁ ଏକ କରିଥାଏ। ତେବେ ଆଜି ଭଳି ଦିନରେ ଯେଉଁଭଳି କରୋନାର ପ୍ରକୋପ ଜାରି ରହିଛି ଏବଂ କରୋନା ଯେଉଁଭଳି ଭାବରେ ତା'ର ମାରାତ୍ମକ ରୂପ ଧାରଣ କରିଛି, ତେବେ ଯୋଗ ହେଉଛି ଏକମାତ୍ର ମାଧ୍ୟମ ଯେ ଏସବୁ ରୋଗରୁ ମୁକ୍ତି କରିପାରିବ, ଯାହା ବର୍ତ୍ତମାନ ପ୍ରତିକ୍ରିୟା ଦେଉଥିଲେ। ତେବେ ବର୍ତ୍ତମାନ ସମୟରେ ଯେଉଁ ବ୍ୟସ୍ତବହୁଳ ଜୀବନ ରହିଛି ଏବଂ ଏସବୁ କେମିକାଲର ଭରା ଏ ଜୀବନ ଭିତରେ, କେବଳ ଯୋଗ ହିଁ ଏକମାତ୍ର ଉପାୟ ଯେ ଏହିସବୁ ରୋଗରୁ ମୁକ୍ତି ଦେଇପାରିବ ବୋଲି ଯାହା ପ୍ରତିକ୍ରିୟା ରଖୁଥିଲେ। ବାଲେଶ୍ୱରରୁ କ୍ୟାମେରା ପର୍ସନ୍ ତାପସଙ୍କ ସହିତ ସଞ୍ଜୟ କୁମାର ମହାଳିକ, ଅର୍ଗସ୍ ନ୍ୟୁଜ୍।